ଆଜି ଆମର ଏଇ ଶାଗ ଡାଲି ସହିତ ରୋଷେଇ କରିବୁ। ଦେଖିକି ତ ଜାଣିପାରୁଥିବେ କେଉଁ ଶାଗ। ମୁଁ ତ ଜାଣିନି ଶାଗର ନାଁ। ମୁଁ ପୁରା ଭଲ ଭାବରେ ଧୋଇକି ଆଣିଛି। ଏବେ ଟିକେ କାଟିକି ରୋଷେଇ କରିବା। ଏଇ ଦେଖ, ମୁଁ ଏମିତି ଏମିତି ଟିକେ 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 କାଟି ଦେଇଛି, ହାଲକା ହାଲକା। ପାଣି ଗଲ ଗରମ ହେଲା ପରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ବଡ଼କି ଗଲା ପରେ ଟିକେ ଆଜିର ରୋଷେଇ ଦେଖି ନିଅନ୍ତୁ। ଏଇ ହେଉଛି ପଖାଳ। ଆମେ 2 ଜଣ ପଖାଳ ଖାଉଛୁ, ଜଣେ ହେଉଛି ଗରମ ଭାତ ଖାଉଛନ୍ତି। କଲରା ଭେଣ୍ଡି, ଆଉ ଏଇଟା ବି ଆଳୁ ଆଉ ଭେଣ୍ଡି ଭଜା। ଏଇଟା ହେଉଛି ଆଳୁ ଦଳା। ଏଇଟା ହେଉଛି ସେଇ ଶାଗ ଆଣ୍ଡ ଡାଲି। ଦେଖି ନିଅନ୍ତୁ କେମିତି ହେଇ।